ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବର୍ଷା ସିଜିନ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବାଲେଶ୍ୱରରେ ବନ୍ୟା ସ୍ଥିତି ହେଇଥିଲା। ଆପଣମାନେ ଏବେ ବି ଆପଣମାନଙ୍କର ଏରିଆରେ ବର୍ଷା ହେଉଥିବ, ଆପଣମାନେ ସମସ୍ତେ ଜାଣିଥିବେ। ଏସ୍ଆରସି ଓଡ଼ିଶା ପକ୍ଷରୁ ଗୋଟେ ନୋଟିଫିକେସନଟେ ଆସିଛି ଯେ ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଏଇ ତିନୋଟି ଜିଲ୍ଲାରେ ଆପଣଙ୍କର ରେଡ୍ ଜୋନରେ ରହୁଛି। ଆପଣଙ୍କର ସେଇ ଜିଲ୍ଲା ଗୁଡ଼ିକ କଣ ରହୁଛି, ତାହା ମଧ୍ୟ ଜଣେଇଦେବି। ବନ୍ୟା ପରିସ୍ଥିତି ହବାର ସମ୍ଭାବନା ମଧ୍ୟ ରହିଛି। ଏସ୍ଆରସି ପକ୍ଷରୁ ଗୋଟେ ମେସେଜ ଆସିଛି। ସେ ଜିଲ୍ଲା ଗୁଡ଼ିକ ନାଁ କଣ, ଆଗକୁ ମୁଁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗସାଥି ମାନଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, ବନ୍ୟା ପରିସ୍ଥିତି ହେବ କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। କିନ୍ତୁ ଆପଣଙ୍କର ଯୋଉ ଏସ୍ଆରସି ପକ୍ଷରୁ ଗୋଟେ ନୋଟିଫିକେସନଟା ଆସିଛି ବା ମେସେଜ କହିଲେ ଚଳେ ଆସିଛି, ସେ ମେସେଜରେ ତିନିଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ହବାର ସମ୍ଭାବନା ରହୁଛି ଆଉ 6 ଘଣ୍ଟା ମଧ୍ୟରେ। ତ ଏଇଟା ଆଗକୁ ହୁଏତ ହେଇପାରେ, ନ ହେଇ ବି ପାରେ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଏସ୍ଆରସି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତ ସେ ଜିଲ୍ଲା ଗୁଡ଼ିକ ନାଁ ହେଉଛି ଆପଣଙ୍କର ବାଲେଶ୍ୱର, ତା ସହିତ ଆପଣଙ୍କର କେନ୍ଦୁଝର, ତା ସହିତ ଆପଣଙ୍କର ରହୁଛି ମୟୂରଭଞ୍ଜ। ଏଇ ତିନୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତ ଏଇ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ଧରଣ ବର୍ଷା ହେବ, ଯାହା ଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଏସ୍ଆରସି ପକ୍ଷରୁ ସୂଚନା ମିଳିଛି। ଆଉ 6 ଘଣ୍ଟା ମଧ୍ୟରେ ହେଇପାରେ ବୋଲି ସମ୍ଭାବନା ରହୁଛି। ତ ଏଇ ଥିଲା ଛୋଟିଆ ଇନଫର୍ମେସନ ଗାଇଜ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ବର୍ଷା ରିଲେଟେଡକୁ ନେଇକି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲରେ ଭିଡ଼ିଓ, ତାହେଲେ କମେଣ୍ଟ କରିକି ମଧ୍ୟ ଜଣେଇ ପାରିବେ। ଏବଂ ଯଦି ସେଇ ରିଲେଟେଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବର୍ଷା ରିଲେଟେଡ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯାହା ବି ଅପଡେଟ ଆସିବ ବର୍ଷାକୁ ନେଇକି, ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଜଣେଇ ପାରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖୁଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ ଗାଇଜ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।